ହଁ, ଶବ୍ଦଟା ଶୁଣିଲେ ଲାଗେ ଯେମିତି କିଛି ବହୁତ ବଡ଼ ଆଉ ଜଟିଳ କଥା, କିନ୍ତୁ ବିଶ୍ୱାସ କରନ୍ତୁ ଏହା ସେତେ ବି କଷ୍ଟ ନୁହେଁ। ଆଜି ଆମେ ସମସ୍ତେ ମିଶି ଏହାର ସବୁ ଦିଗକୁ ପୁରା ସରଳ ଭାଷାରେ ବୁଝିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମର ଯାତ୍ରା ପାଇଁ ଏକ ସ୍ପଷ୍ଟ ରାସ୍ତା ଅଛି। ପ୍ରଥମେ ଜାଣିବା ଏହି ମ୍ୟୁଚୁଆଲ ଫଣ୍ଡ ଜିନିଷଟା କ'ଣ, ତାପରେ ଏହା କେମିତି ତିଆରି ହୁଏ, କିଏ ଏହାକୁ ଚଲାଏ ଆଉ ଏହାର ଲକ୍ଷ୍ୟ କ'ଣ ସେସବୁ ଦେଖିବା। ଶେଷରେ ସବୁକିଛିକୁ ସଂକ୍ଷେପରେ ବୁଝିବା। ତେବେ ଆଉ ଡେରି କାହିଁକି? ତ ଯେକୌଣସି ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ତାର ମୂଳଦୁଆକୁ ଜାଣିବା ନିହାତି ଦରକାର। ତେଣୁ ଆମର ପ୍ରଥମ କାମ ହେଉଛି ଏହା ଜାଣିବା ଯେ ପ୍ରକୃତରେ ମ୍ୟୁଚୁଆଲ ଫଣ୍ଡ କାହାକୁ କୁହନ୍ତି। ଏମିତି ଭାବନ୍ତୁ, ଏହା ଗୋଟେ ସାମୂହିକ କୁମ୍ପି ବାକ୍ସ ପରି, ଯେଉଁଠି ବହୁତ ଲୋକ ନିଜ ନିଜର ସଞ୍ଚୟରୁ କିଛି କିଛି ଟଙ୍କା ଏକାଠି କରନ୍ତି, ଆଉ ସେହି ସବୁ ଟଙ୍କାକୁ ଜଣେ ବିଶେଷଜ୍ଞ, ଯାହାକୁ ଆମେ ଫଣ୍ଡ ମ୍ୟାନେଜର କହୁ, ସେ ଭଲ ଭଲ ଜାଗାରେ ନିବେଶ କରନ୍ତି। ସବୁଠୁ ଭଲ କଥା ହେଉଛି, ଏହାଦ୍ୱାରା ଜଣେ ସାଧାରଣ ନିବେଶକ କମ୍ ଟଙ୍କାରେ ବି ବଡ଼ ବଜାରର ଲାଭ ଉଠାଇପାରେ। ଆଚ୍ଛା, ଏବେ ଆସନ୍ତୁ ଦେଖିବା ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ତିଆରି କେମିତି ହୁଏ। କୌଣସି ଘରକୁ ଆମେ ଯେତେବେଳେ ଚାହିଁବା ଯାଇପାରିବା, କିନ୍ତୁ ଆଉ କିଛି ଘର ଅଛି ଯେଉଁଠି ଯିବା ଆସିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଠିକ୍ ସେହିପରି ଫଣ୍ଡର ଗଠନ ହିଁ ନିର୍ଣ୍ଣୟ କରେ ଯେ ଜଣେ ନିବେଶକ କେବେ ଟଙ୍କା ଲଗାଇପାରିବ ଏବଂ କେବେ ବାହାର କରିପାରିବ। ମୁଖ୍ୟତଃ ଏହାର 3ଟି ଡିଜାଇନ୍ ଅଛି: ଓପନ୍ ଏଣ୍ଡେଡ୍, କ୍ଲୋଜ୍ଡ ଏଣ୍ଡେଡ୍ ଆଉ ଇଣ୍ଟରଭାଲ୍। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା ଏଗୁଡ଼ିକ କେମିତି କାମ କରନ୍ତି। ଏହି ଟେବୁଲଟି ସବୁ କିଛି ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ଓପନ୍ ଏଣ୍ଡେଡ୍ ଫଣ୍ଡ ଗୋଟେ ଖୋଲା ଦରଜା ଭଳି, ଯେବେ ଇଚ୍ଛା ସେବେ ଆସ, ଯେବେ ଇଚ୍ଛା ସେବେ ଯାଅ। କିନ୍ତୁ କ୍ଲୋଜ୍ଡ ଏଣ୍ଡେଡ୍ରେ କେବଳ ଆରମ୍ଭରେ ହିଁ ପ୍ରବେଶର ସୁଯୋଗ ମିଳେ, ଆଉ ବାହାରିବାକୁ ହେଲେ ମ୍ୟାଚ୍ୟୁରିଟି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଆଉ ଇଣ୍ଟରଭାଲ୍ ଫଣ୍ଡ ହେଉଛି ଏ ଦୁଇଟିର ମିଶ୍ରଣ, ଯେଉଁଠି କିଣାବିକା ପାଇଁ କେବଳ କିଛି ନିର୍ଦ୍ଦିଷ୍ଟ ସମୟରେ ହିଁ ଦରଜା ଖୋଲେ। ସେଥିପାଇଁ ତ କ୍ଲୋଜ୍ଡ ଏଣ୍ଡେଡ୍ ଆଉ ଇଣ୍ଟରଭାଲ୍ ଫଣ୍ଡକୁ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ କରିବା ବାଧ୍ୟତାମୂଳକ। ଏବେ ଆସିଲା ଆଉ ଗୋଟେ ବଡ଼ ପ୍ରଶ୍ନ, ଆମ ଟଙ୍କାକୁ କିଏ ଏବଂ କେମିତି ପରିଚାଳନା କରୁଛି? ଭାବନ୍ତୁ, ଆମେ ଗୋଟେ କାରରେ ଯାଉଛି। ଏବେ ଡ୍ରାଇଭର ନିଜ ବୁଦ୍ଧିରେ ସର୍ଟକଟ୍ ନେଇ ଶୀଘ୍ର ପହଞ୍ଚାଇବ, ନା କେବଳ ମ୍ୟାପ୍ ଦେଖାଇଥିବା ରାସ୍ତାରେ ଯିବ? ଏହା ହିଁ ହେଉଛି ଆକ୍ଟିଭ୍ ଓ ପ୍ୟାସିଭ୍ ପରିଚାଳନାର ମୂଳ କଥା। ଦେଖନ୍ତୁ, ଆକ୍ଟିଭ୍ ଫଣ୍ଡ ଗୋଟେ ରେସିଂ କାର୍ ଭଳି। ଏଠି ଫଣ୍ଡ ମ୍ୟାନେଜର ହେଉଛନ୍ତି ଡ୍ରାଇଭର, ଯିଏ ନିଜର ପୁରା ଦକ୍ଷତା ଲଗାଇ ବଜାରକୁ ପଛରେ ପକାଇବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଅଧିକ ଖର୍ଚ୍ଚ ବି ହୁଏ। ଅନ୍ୟପଟେ ପ୍ୟାସିଭ୍ ଫଣ୍ଡ ଗୋଟେ ଟ୍ରେନ୍ ଭଳି, ଯିଏ କେବଳ ନିଜ ଟ୍ରାକ୍ରେ ଚାଲେ, ଯାହାକି ହେଉଛି ବଜାରର ଇଣ୍ଡେକ୍ସ। ଏହା କେବଳ ବଜାର ସହିତ ଚାଲେ, ତେଣୁ ଏଥିରେ ଖର୍ଚ୍ଚ ବି କମ୍। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଖକୁ। ଆମେ ନିବେଶ କରୁଛେ କାହିଁକି? ଆମର ଲକ୍ଷ୍ୟ କ'ଣ? ଯେମିତି ଭିନ୍ନ ଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ଯନ୍ତ୍ରପାତି ଦରକାର, ସେମିତି ଭିନ୍ନ ଭିନ୍ନ ଆର୍ଥିକ ଲକ୍ଷ୍ୟ ପାଇଁ ଅଲଗା ଅଲଗା ପ୍ରକାରର ମ୍ୟୁଚୁଆଲ ଫଣ୍ଡ ରହିଛି। ଏହି ପ୍ରଶ୍ନଟି ନିଜକୁ ପଚାରିବା ବହୁତ ଜରୁରୀ। କାହାର ଲକ୍ଷ୍ୟ ଦୀର୍ଘ ସମୟ ପାଇଁ ସମ୍ପତ୍ତି ବଢ଼ାଇବା, ତ ଆଉ କାହାର ଲକ୍ଷ୍ୟ କିଛି ମାସ ପାଇଁ ଟଙ୍କାକୁ ସୁରକ୍ଷିତ ରଖିବା। ଥରେ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଗଲେ ସଠିକ୍ ଫଣ୍ଡ ବାଛିବା ସହଜ ହୋଇଯାଏ। ଏହାକୁ ଏମିତି ବୁଝିବା, ଯଦି ରିଟାୟାରମେଣ୍ଟ ଭଳି ଦୀର୍ଘକାଳୀନ ଲକ୍ଷ୍ୟ ପାଇଁ ସମ୍ପତ୍ତି ବଢ଼ାଇବାକୁ ଅଛି, ତେବେ ଗ୍ରୋଥ୍ ଫଣ୍ଡ ହେଉଛି ଉପଯୁକ୍ତ। ଯଦି ପ୍ରତି ମାସରେ ଏକ ନିୟମିତ ଆୟ ଦରକାର, ତେବେ ଇନକମ୍ ଫଣ୍ଡ। ଆଉ ଯଦି କିଛି ସମୟ ପାଇଁ ଟଙ୍କାକୁ ସୁରକ୍ଷିତ ରଖିବାର ଅଛି, ଆଉ ଯେତେବେଳେ ଦରକାର ବାହାର କରିବାର ଅଛି, ତାହେଲେ ଲିକ୍ୱିଡ୍ ଫଣ୍ଡ ହେଉଛି ସବୁଠୁ ଭଲ ବିକଳ୍ପ। ହଉ, ଏବେ ଚାଲନ୍ତୁ ଫଣ୍ଡ ବକ୍ସକୁ ଖୋଲି ଦେଖିବା ଆମର ଟଙ୍କା ପ୍ରକୃତରେ କେଉଁଠି ଲାଗୁଛି, କାରଣ ଏହା ଉପରେ ଫଣ୍ଡର ରିସ୍କ ଏବଂ ରିଟର୍ଣ୍ଣ ସବୁଠୁ ଅଧିକ ନିର୍ଭର କରେ। ମୁଖ୍ୟତଃ ଦୁଇଟି ଜିନିଷ ଥାଏ, ଇକ୍ୱିଟି ଆଉ ଡେଟ୍। ଇକ୍ୱିଟି ମାନେ କୌଣସି କମ୍ପାନୀର ଛୋଟ ଅଂଶଧନ ବା ମାଲିକାନା କିଣିବା। କମ୍ପାନୀ ଲାଭ କଲେ ଆମର ବି ଲାଭ। ଆଉ ଡେଟ୍ ମାନେ କାହାକୁ ଋଣ ଦେବା ଏବଂ ତା ବଦଳରେ ସୁଧ ପାଇବା। ଏଠି ରିସ୍କ କମ୍ ଆଉ ଆୟ ପ୍ରାୟତଃ ସ୍ଥିର। ଆଉ କିଛି ଫଣ୍ଡ ଏ ଦୁଇଟିକୁ ମିଶାଇ ଦିଅନ୍ତି, ଯାହାକୁ ଆମେ କହୁ ହାଇବ୍ରିଡ୍ ଫଣ୍ଡ। ଦେଖନ୍ତୁ, ଏହି ଚିତ୍ରରେ ଯେମିତି କିଛି ଅଂଶ ଅଧିକ ରିଟର୍ଣ୍ଣ ପାଇଁ ଇକ୍ୱିଟିରେ ଆଉ ବାକି ଅଂଶ ସୁରକ୍ଷା ପାଇଁ ଡେଟ୍ରେ ନିବେଶ କରାଯାଇଛି। ଏହା ରିସ୍କ ଆଉ ରିଟର୍ଣ୍ଣ ମଧ୍ୟରେ ଏକ ବଢ଼ିଆ ସନ୍ତୁଳନ ରଖେ। ତେବେ ଏତେ ସବୁ ଆଲୋଚନା ପରେ ଆମେ ମୁଖ୍ୟତଃ କ'ଣ ଶିଖିଲେ? ଚାଲନ୍ତୁ ଥରେ ଶେଷରେ ସବୁକିଛିକୁ ଏକାଠି କରି ମନେ ପକାଇବା। ବାସ୍, ଏହି 4ଟି କଥା ମନେ ରଖିଲେ ଯଥେଷ୍ଟ। ଗଠନ ମାନେ କେବେ କିଣିବେ, କେବେ ବିକିବେ। ପରିଚାଳନା ମାନେ ଡ୍ରାଇଭର କେମିତି ଗାଡ଼ି ଚଲାଉଛି। ଉଦ୍ଦେଶ୍ୟ ମାନେ ଆମେ କୁଆଡ଼େ ଯାଉଛେ। ଆଉ ପୋର୍ଟଫୋଲିଓ ମାନେ ଗାଡ଼ି ଭିତରେ କ'ଣ ସବୁ ଅଛି। ଏହି 4ଟି ହେଉଛି ମ୍ୟୁଚୁଆଲ ଫଣ୍ଡକୁ ବୁଝିବାର ମୁଖ୍ୟ ଚାବିକାଠି। ଶେଷରେ ଏତିକି କହିବି ଯେ ଏହି ବର୍ଗୀକରଣଗୁଡ଼ିକୁ ବୁଝିବା ମାନେ ନିବେଶର ଏହି ବିଶାଳ ଦୁନିଆରେ ବୁଲିବା ପାଇଁ ହାତରେ ଏକ ମାନଚିତ୍ର ପାଇବା ସହିତ ସମାନ।
ଏହି ମାନଚିତ୍ର ଆମକୁ ସଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରେ। ତେବେ ପ୍ରଶ୍ନ ଏହା ଯେ ଆମେ ନିଜ ଆର୍ଥିକ ଯାତ୍ରା ପାଇଁ କେଉଁ ରାସ୍ତାଟି ବାଛିବା।